ବିଲ୍ୱ ମଙ୍ଗଳ ସମ୍ବାଦ। ଲୌକିକ ପ୍ରେମ ଯେତେବେଳେ ଅଲୌକିକ ପ୍ରେମରେ ରୂପାନ୍ତରିତ ହୋଇଯାଏ, ସେତେବେଳେ ସାଧାରଣ ମଣିଷ ପାଲଟିଯାଏ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ତାର ଲୀଳା ଜଗତରେ ବ୍ୟାପିଯାଏ। ସେହିଭଳି ଏକ ଭାବଭୋଳା ଭକ୍ତର ବିବରଣୀ ବିଲ୍ୱ ମଙ୍ଗଳ ସମ୍ବାଦ। ସମ୍ଭ୍ରାନ୍ତ ତଥା ଶିକ୍ଷିତ ବ୍ରାହ୍ମଣ ଯୁବକ ବିଲ୍ୱ ମଙ୍ଗଳ ଚିନ୍ତାମଣି ନାମକ ଜଣେ ସୁନ୍ଦରୀ ବାରାଙ୍ଗନାର ପ୍ରେମରେ ପଡ଼ିଯାଏ। ଦିନ ରାତି ସବୁ କଥା ଭୁଲି କେବଳ ଚିନ୍ତାମଣି ପାଖରେ ଥାଏ। ସେ ପିତୃ ଶ୍ରାଦ୍ଧ ଦେବାକୁ ମଧ୍ୟ ଯିବାକୁ ଇଚ୍ଛା କରେ ନାହିଁ। ମାତ୍ର ଚିନ୍ତାମଣିର ବାଧ୍ୟବାଧକତାରେ ସେ ଯାଏ ପିତୃ ଶ୍ରାଦ୍ଧ ଦେବାକୁ। ମୁହୂର୍ତ୍ତଟିଏ ଚିନ୍ତାମଣିକୁ ଛାଡ଼ି ରହିବା ତା ପକ୍ଷରେ ଅସମ୍ଭବ ହୋଇ ଉଠେ। ଫଳରେ ବର୍ଷା ଝଡ଼ ରାତିରେ ବନ୍ୟାପ୍ଲାବିନୀ ନଦୀ ଗର୍ଭକୁ ସେ ଲମ୍ଫ ପ୍ରଦାନ କରେ। ବୁଡ଼ି ଯାଉ ଯାଉ ନଦୀ ପାର ହୋଇ କୂଳକୁ ଆସେ। ଚିନ୍ତାମଣିର ପାଚେରୀକୁ ସାପର ରସିରେ ପାର ହୁଏ। ଚିନ୍ତାମଣି ବିଲ୍ୱ ମଙ୍ଗଳଙ୍କର ଏ ପ୍ରେମ ପାଗଳାମୀ ଦେଖି ତାଙ୍କୁ ପରାମର୍ଶ ଦିଏ। ସାଧାରଣ ମଣିଷକୁ ଭଲ ନ ପାଇ ଭଗବାନଙ୍କୁ ଭଲ ପାଇଥିଲେ ତା ଜୀବନ ଧନ୍ୟ ହୋଇଯାଇଥାନ୍ତା। ବିଲ୍ୱ ମଙ୍ଗଳଙ୍କର ଚୈତନ୍ୟ ଉଦୟ ହୁଏ। ସେ ଭଗବାନଙ୍କ ସନ୍ଧାନରେ ଯାଉ ଯାଉ ବଣିକ ରମଣୀଙ୍କ ସୌନ୍ଦର୍ଯ୍ୟରେ ପୁଣି ମୋହିତ ହୋଇଯାଆନ୍ତି। ପରେ ଆପଣାର ତ୍ରୁଟି ବୁଝିପାରି ଆଖି ଦୁଇଟି ଫୁଟେଇ ଦେଇ ଅନ୍ଧ ହୋଇଯାଆନ୍ତି ଓ ହୃଦୟରେ ପ୍ରଭୁଙ୍କୁ ଖୋଜି ବୁଲନ୍ତି। ପ୍ରଭୁଙ୍କ ଦର୍ଶନ ପାଇବା ପରେ ତାଙ୍କ ଜୀବନ ଧନ୍ୟ ହୋଇଯାଏ। ପାତୁଳ ପ୍ରାୟ ବିପ୍ର ହୋଇ ବାହାର ହେଲା ବେଶ୍ୟା ତହିଁ ନଦୀର ସ୍ରୋତ ଖର ତର ହୋଇଛି ବଢି ଭୟଙ୍କର ବିପ୍ରର ବାହ୍ୟ ଜ୍ଞାନ ନାହିଁ ନଈକି ପଡ଼ିଲା ସେ ଡେଇଁ ବୁଡ଼ିଣ ଭାସିବା ବେଳରେ
ହାତ ବାଜିଲା ମୁରୁଦାରେ ଧଇଲା ତାହାକୁ କୁଣ୍ଢାଇ ନଦୀକି ଗଲା ପାର ହୋଇ ନଦୀର ଆର ପାରେ ଉଠି ଧାଇଁଲା କାଦୁଅ ଚକଟି ବୁଲଇ ଦୁଆର ଉଦ୍ଦେଶ୍ୟ ବେଶ୍ୟାର ଘର ଚାରି ପାଖେ ପାଚେରୀ କାନ୍ଥ ତାଳୁ ଦେହେ ମୂଷାର ଗର୍ତ୍ତ ଏକ ରହେ ତହିଁରେ ମୁଖକୁ ପୁରାଇ ସର୍ପେ ଓହଳି ଥିଲା ରହି ତାହାରି ପୁଛ ଆଶ୍ରୟରେ ଉହୁକି ପାଚେରୀ ଉପରେ ଯେମନ୍ତ ବସିଲା କଚଢି ତେମନ୍ତେ ପଡ଼ିଲା ସେ ଗଡ଼ି ପୃଥୁଳ ବିପ୍ର କଳେବର ଶବଦ ହେଲା ଭୟଙ୍କର ଉଠିଲା ବେଶ୍ୟା ଭୟ ପାଇ ଦେଖିଲା ଆଲୁଅ ଲଗାଇ ବିପ୍ର ପଡ଼ିଛି ଅସ୍ତବ୍ୟସ୍ତେ ନାହିଁ ତ ଜ୍ଞାନ ଯେ କିଞ୍ଚିତେ ତାହାକୁ ଧରା ଧରି କରି ଘରକୁ ନେଲେ ଜଣ ଚାରି ଦୁର୍ଗନ୍ଧେ ଫାଟି ଯାଏ ନାକ କାଦୁଅ ପୂଜ ଦେହ ଯାକ ଧୋଇ ପୋଛିଲେ ଯତ୍ନ କରି ଆଉଁସି ଚେତନା ସଞ୍ଚାରି ଭର୍ଚ୍ଛନା କରି ଚିନ୍ତାମଣି କହଇ ମର୍ମ ଭେଦି ବାଣୀ ଏଡ଼ିକି ମଦନ ବିକାର ଦୁର୍ଗମେ ନଦୀ ହେଲ ପାର ନହେଜି କାଳ ସର୍ପ ଧରି ଡେଇଁଲ ଅଲଙ୍ଘ୍ୟ ପାଚେରୀ ଚାଳୁ ପଡ଼ିଲ ତଳେ ଗଡ଼ି ଜୀବନ ଯାଇଥାନ୍ତା ଛାଡ଼ି ମୋଠାରେ ଏଡ଼େ ଅନୁରାଗୀ ହୋଇ ହେଉଛ ପାପ ଭାଗୀ ଏ ସ୍ନେହ ସତ ଅଂଶୁ ଅଂଶେ ଯେବେ କରନ୍ତ ପିତ ବାସେ ପବିତ୍ର ହୁଅନ୍ତା ଜୀବନ ସେଦିନ ସଂସାର ବନ୍ଧନ ଲଭନ୍ତ ଇହ ପର କାଳେ ପରମ ଗତି କି ନିଶ୍ଚଳେ ଲଭନ୍ତ ଇହ ପର କାଳେ ପରମ ଗତି କି ନିଶ୍ଚଳେ ଅତିଶୟ ଘୃଣାର ହୋଇ
से बिला